ଭାରତ ବର୍ଷର ପ୍ରଥମ ଗୃହମନ୍ତ୍ରୀ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଏ ବର୍ଷ ଯେଉଁ ପୂର୍ତ୍ତି ପାଳନ କରାଯାଉଛି, ଆଉ ସେଇ ଅବସରରେ ଆଜି ଆମ ଏ ବାଲେଶ୍ୱରର ନୀଳଗିରି ଠାରେ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ଆୟୋଜନ କରାଯାଇଛି। ଏହି ଏକତା ପଦଯାତ୍ରା ଏହା ନିଶ୍ଚିତ ଭାବରେ ଏ ଦେଶର ଦେଶ ପ୍ରେମ, ଏକତା ଏବଂ ସମନ୍ୱୟର ସନ୍ଦେଶକୁ ନେଇକରି ଆଜି ଏଭଳି ଏକ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟିର ଏ ସ୍ୱତନ୍ତ୍ର ଭାବରେ ଏହାକୁ ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ଏବଂ ଆମ ଦେଶର ଯୁବଶକ୍ତିକୁ ଏଥିରେ ସାମିଲ କରାଯାଉଛି। ସେମାନେ ନିଶ୍ଚିତ ଭାବରେ ଆମର ଏ ଦେଶର ଭବିଷ୍ୟତ, ଏବଂ ସେ ଯୁବଶକ୍ତିକୁ ନେଇକରି ଏ ଯେଉଁ ପଦଯାତ୍ରା ଆରମ୍ଭ ହେଉଛି, ଏହା ନିଶ୍ଚିତ ଭାବରେ ସେମାନେ କିଭଳି ଭାବରେ ଆମ ଦେଶର ଆଗାମୀ ଦିନରେ ନେତୃତ୍ୱ ନେବେ। ଏବଂ ଏ ନୀଳଗିରି ଏଭଳି ଏକ ସ୍ଥାନ, ଐତିହାସିକ ସ୍ଥାନ, ଯାହାକି ଆପଣଙ୍କର ଦେଶ ସ୍ୱାଧୀନତା ପ୍ରାପ୍ତ ହେଲା ପରେ ଇଏ ପ୍ରଥମ ଗଡ଼ଜାତ ରାଜ୍ୟ, ଯିଏକି ଯେଉଁ 564 ଗଡ଼ଜାତ ରାଜ୍ୟ ମିଶ୍ରଣ ହୋଇଥିଲା ଭାରତ ବର୍ଷରେ, ସେଥିରେ ପ୍ରଥମ ନୀଳଗିରି ଇଏ ଗଡ଼ଜାତ ମିଶିଥିଲା। ଏବଂ ନିଶ୍ଚିତ ଭାବରେ ଇଏ ଏକ ପବିତ୍ର ମାଟି, ଐତିହାସିକ ସ୍ଥାନ, ଆଉ ଏ ସ୍ଥାନରେ ଇଏ ଓଡ଼ିଶା ସରକାରଙ୍କ ତରଫରୁ ପ୍ରଥମରେ ଏକ ଗଣଦୌଡ଼ର ରନ୍ ଫର୍ ୟୁନିଟି ପାଇଁ ଏ କାର୍ଯ୍ୟକ୍ରମ ଆଜି ରଖାଯାଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମକୁ କିଭଳି ଭାବରେ ଏକତା ଏବଂ ଦେଶପ୍ରେମ ଏବଂ ସମର୍ପଣ ଭାବନା ନେଇକରି ଆଜିର ଯୁବବର୍ଗ ଆଗେଇ ଆସିବେ, ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଭାରତ 2047ରେ ଗଠନ କରିବା ପାଇଁ, ଆଉ ସେଇ ଆଧାରରେ ଆମ ଓଡ଼ିଶା ସରକାର ମଧ୍ୟ ନେତୃତ୍ୱ ନେଉଛନ୍ତି 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ। ଆଉ ସେଇ ଆଧାରରେ ଆଜି ଆମକୁ ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଲୌହ ମାନବ, ତାଙ୍କରି ସେଇ ନୀତି ଏବଂ ଆଦର୍ଶ ଏବଂ ବିଚାରକୁ ନେଇକରି ଆମ ଯୁବବର୍ଗ ନିଶ୍ଚିତ ଭାବରେ ସେ ଦିଗରେ ଆଗେଇ ହେବେ, ଆଗେଇ ନେବେ, ଏବଂ ଓଡ଼ିଶା ଯେଉଁ 2036ରେ ଆମ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ, ସେ ସମୟରେ ସମୃଦ୍ଧ ଓଡ଼ିଶାକୁ ନିର୍ମାଣ କରିବାରେ ଆମ ଯୁବଗୋଷ୍ଠୀ ନେତୃତ୍ୱ ନେବେ, ଆଉ ଓଡ଼ିଶା ନେତୃତ୍ୱ ନେବ ବିକଶିତ ଭାରତ ଗଠନରେ ଏକ ଇଞ୍ଜିନ୍ର ହିସାବରେ କାମ କରିବ। ଆଉ ସେଇ ଆଧାରରେ ଆଜିର ଏଇ ପଦଯାତ୍ରା ନିଶ୍ଚିତ ଭାବରେ ଆଜି ଯୁବବର୍ଗଙ୍କୁ ଉତ୍ସାହିତ କରିଛି, ଆଉ ଆଜିର ଏ କାର୍ଯ୍ୟକ୍ରମ ଆମକୁ ସୂଚନା ଦେଉଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯେଉଁ ସମୃଦ୍ଧ ଓଡ଼ିଶା ଗଠନରେ ବାଲେଶ୍ୱର ପ୍ରଥମ ଜିଲ୍ଲା ହିସାବରେ ନିଶ୍ଚିତ ଭାବରେ ନେତୃତ୍ୱ ନେବ। ଧନ୍ୟବାଦ।